ଜୟ ଜଗନ୍ନାଥ ଜୟ ଶ୍ରୀରାମ ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଏବେ ଟାଇମ ହେଇଗଲା 8ଟା। ସକାଳୁ ସକାଳୁ ଏତେ ଶୀତ କରୁଛି ଯେ ଶୀଘ୍ର ଉଠି ହଉନି। ଡେଲି କାଲି ତ 9ଟା ବେଳେ ଉଠୁଥିଲି, ଆଜି 8ଟା ବେଳେ ଉଠୁଛି। ଆଉ ଏଠି ଦେଖିପାରୁଥିବେ ମଶାରୀ ଫସାରୀ ଏକା କିଛି ବି ଖୋଲା ହେଇନି। ଏବେ ଉଠିଲି ଜଷ୍ଟ, ଆଉ ଉଠିକି ବ୍ଲଗଟାକୁ ଏଠି ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ଏଠି ବି ସବୁ ହଉଛି ଝରକା ହେକା ସବୁ ମାରା ହେଇଛି। ଶୀତ ମାନେ ଏତେ ଜୋର କରୁଛି ଯେ ଝରକା ବି ଖୋଲି ହଉନି। ହାବା ପବନ ଅଛି ଇଆଡୁ, ଝରକା ଖୋଲି ହଉନି। ଆଉ ଏଟା ତ ଦେଖିପାରୁଥିବେ ଆମ ରୁମ୍। ଏବେ ଲାଇନ ପଳେଇଗଲା, ଝରକା ଖୋଲିତେ ପଡିଲା। ଆଉ ମୋର ଏବେ ଗୋଟେ ଟେନସନ, ବ୍ରଶ କଲା ବେଳେ ମୁଁ କଳ ମାଡେନି, ମେସିନ ଲଗେଇକି ମୁହଁ ଧୁଏ। ଏବେ ମୁଁ କେମିତି କଳ ମାଡିକି ଧୁଇମି ସେଟା ମୋର ଚିନ୍ତା। ଆଉ ଦେଖିପାରୁଥିବେ ଝରକା ଖୋଲା ହେଇଛି, ଆଉ ଏଠି ଝରକା ମାରା ହେଇଛି। ହଉ ଟିକେ କଷ୍ଟ କରିକି କଳ ମାଡିକି ଦାନ୍ତ ଘଷିଦବା। ମା ଏବେ ଗାଧେଇକି ଆଇଲୁ ନା? ଶୀତ କରୁଛି। ବର୍ତ୍ତମାନ ଏବେ ହଉଛି ମୋ ମା ଗାଧେଇକି ଆଇଲା, ଦେଖିପାରୁଥିବେ ସେୟାକୁ ଲଗଉଛି, ଶୀତର ଫାଟି ଯାଉଛି ବୋଲିକି ଲଗଉଛି। ମା ଶୀତ କରୁଛି, କେତେ ଜୋର ଶୀତ କରୁଛି। ଶୀତ କରୁଛି। ଏଇଟା କିସଟା? ଏଇଟା ହଉଛି ଗୋଟେ ନିଭିଆ। ଏଇଟା ହଉଛି ଗାଧି ଆସିଲେ ମାରାଯିବ। ଆଉ ଏଇଟା ବି କିସ ଗୋଟେ ଗାଧି ଆସିଲେ ମାରାଯିବା, ଦିଦି ଦେଇଛି। ଆଉ ମୋ ମା ଏଠି ହଉଛି ଗାଧି ଆସିକି ବଇଛି। ମା କେତେ ଜୋର ଶୀତ କରୁଛି? ବହୁତ ଜୋର। ଏଇଟା କିସଟା? ଏଇଟା କିସ ଦେଇଛି? ହଉ ମାରି ପକା ସେୟାକ। ମା କିସ ଗୋଳିକି ଦେଇଛି? କିସ ଗ୍ଲିସାରିନ୍? ଗ୍ଲିସାରିନ୍ ନଡିଆ ତେଲ ଗୋଳିକି ଦେଇଛି। ସେ ଏଇଟା ହଉଛି କିସ ଦେ? ଏଇଟା ହଉଛି କିସ ଗ୍ଲିସାରିନ୍ ନଡିଆ ତେଲ ମୋ ଦିଦି ଗୋଳିକି ଦେଇଛି, ଦେଇକି ସେଇଠି ବସିକି ମାରୁଛି। ମା ହାଇ ଟିକେ କରିଦେ, ହାଇ କରିଦେ, ହାଇ ଟିକେ କରିଦେ। ବେ ହାଇ। ହଉ ସେ ଗୋଳିଥାଉ, ବହୁତ ଜୋର ଶୀତ କରୁଛି ଛୁଆ। ଏବେ ଟିକେ ଯିବା ବ୍ରଶ କରିବା, ତାପରେ ଟିକେ କଲେଜ ଯିବା। ଏବେ ଦେଖିପାରୁଥିବେ ମାନେ ମୁଢି ଗଲାନି, ମୁଢି ଖିଆ ହବ। ଆଉ ଆଳୁ, ମୁଢି ଆଉ ପିଆଜ, ଏଠି କାକୁଡି ଅଛି, ମୁଢି ଖିଆ ହବ। ମା ତୁ ଖାଇସାରିଲୁଣି? ଆଉ କୁକୁଡା ଛୁଆ ମଲା ନା ବଞ୍ଚିଲା? ମା ବାପା ତ ମାରି ଦେଇଥାନ୍ତି କୁକୁଡା ଛୁଆକୁ। ଆଉ ତତେ ଶୀତ କରୁଛି? ମାମା ତତେ ଶୀତ କରୁଛି? ତୁ ତ ମାରି ଦେଇଥାନ୍ତୁ, ତୋ ପୁଅ ମାରି ଦେଇଥାନ୍ତୁ। ବଞ୍ଚିକି ଆହୁରି ମୋ ମା ରଖିଲା। ଆଉ କିଏ ଥିଲା? ମୋ ମା ତେଲ ଘଷିଲା ପରା। ଆଉ ଏଠି ଧାନ ହେକା ସବୁ ଶୁଖା ହେଇଛି, କରିର ଧାନ ଥିଲା ସବୁ ଶୁଖାଇଛି। ଆଉ ଏଠି ସେ କୁକୁଡା ଛୁଆଟା କିସ ମରିଛି ନା ବଞ୍ଚିଛି? ବଞ୍ଚିକି ବଡ ଭୁଲ କରିଦେଲୁ, ମରିଥାନ୍ତୁ ଯଦି ଖାଇ ଦେଇଥାନ୍ତେ। କେତେ ହଉଛି ଖାଲି ଦେଖ, ଖରାର ଶୋଇଛି, ତା ବେକ ଉପରେ କି ମୋ ବାପା ପକି ଦେଇଛନ୍ତି। ବଞ୍ଚିକି ବଡ ଭୁଲ କରିଦେଲୁ, ମରିଥିଲେ ଖାଇ ଦେଇଥାନ୍ତୁ। ଖାଲି ଖାଲି ବଞ୍ଚିଲୁ କେନ? ଆଉ ଏଠି ଧାନ ହେକା ସବୁ ଶୁଖାଇଛି, କରିର ଥିଲା। ଖାଇବା ପିଇବା ଖତମ ହେଇଗଲା, ଏବେ ଯିବା ଟିକେ କଲେଜ। କୁକୁଡା ଛୁଆଟା ଯାହା ବଞ୍ଚିଗଲା, ମାନେ ମରିଯାଇଥିନେ ମାନେ ସେ ଯାଇଥାନ୍ତା, ଖାଇ ଦେଇଥାନ୍ତେ। ତା ଭାଗ୍ୟ ଭଲ ଯୋଗୁରୁ ସେ ବଞ୍ଚିଗଲା। ତ ଫ୍ରେଣ୍ଡ ଏପର୍ଯ୍ୟନ୍ତ ଯେତିକ ଭିଡିଓ ଦେଖିଲେ ସେଗୁଡା ସବୁ କାଲିକା ଭିଡିଓ ଥିଲା। କାଲି ଆଉ କିଛି ବି ଭିଡିଓ ବନିନଥିଲି, କାହିଁକି ନା ମୋ ଦେହ ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ କିଛି ବି ଭିଡିଓ ବନେଇ ନଥିଲି। ଆଶା କରୁଛି ତମମାନଙ୍କୁ এই ଭିଡିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗରେ। ବାଏ।